मध्याह्न समय रे सिंहद्वार समकुरु भक्तों अंतरंग आलाप कार्यक्रम को स्वागत करुचि। भक्त ही भगवान कर दर्शन करने निमंत आसी था। भगवान कर दर्शन करी दर्शन र अनुभव प्राप्ति हुई से जेतेबेले कहिबा मन भितर स्थिर करी थांती कि भगवान का संपर्क रे भक्तिर कथा को कहिबे सेतिक बेले आमे तांको सहित साक्षात करी थौ सिंहद्वार समकरे से माने भक्तिर कथा ही प्रकाश करी थांती जहां निजर अंतर भितर प्रभु को ठारु से प्राप्ति हि थांती। आसंतु आज प्रखर खरा सूर्य नारायण कर प्रखरता तलु ताती तथापि भक्तों श्रद्धा भगवान को प्रति भक्ति रही। जय जगन्नाथ। आपण को ना कौन भुवनेश्वर आसी आज पुरी के आसी थे प्रभु को टिके दर्शन कर आज एकादशी प्रभु को फल भोग कर इच्छा थी भोग कली भोग कर दर्शन कर प्रसाद भी पाइली भले दर्शन दे आसिले आज एकादशी बोली कहते श्रीमंदिर एकादशी श्रीमंदिर काली अनुष्ठित हो किंतु आज तिथि जो स्पर्श रोचे ना जा एकादशी आप कर निष्ठा सहित कर चार्टी बड़ एकादशी करुच्छी चारोटी बड़ एकादशी आप प्रत्येक एकादशी की नपाड़े नक पारे चारोटी बड़ एकादशी कले भगवान आशीर्वाद निश्चित मिली था केवटू चारा बड़ एकादशी आप समस्त जो सब शुणुच एकादशी श्रेष्ठ मानते व्रत कहते प्रभु को डाकिली प्रभु मुझे तो भारी मोर मन होती कौन कर ब्राह्मण जड़े कहले ना सब एकादशी करें चार्टी बड़ एकादशी कर मु रथ उपर आरंभ करी रथ उपर एकादशी टू जो बड़ एकादशी कह जाए से बड़ एकादशी आरंभ कर एकादशी करने द्वारा मान उपवास रही प्रभु ध्यानस्थ रही कौन अनुभव कले बहुत शांति मिलूँ माने से दिन में मानते भगवान को छड़ा आ माने संसार माया आ कि लगू ना चिंता करुच्छे प्रभु तुमर नाम कीर्तन एमती मो तुंड सब बड़े था केशरी न जाए से दिन सबुदिन मानने बेस भल लगुच से दिन पूरा रोच मौन भी प्राय चेष्टा कर नाम धरी रोच मिछर दूर रोच मान कथ कह द्वारा काले भूल बस मिछ हो से भी मुझ भी कहबी से मौन भी चेषा कर ठाकुर ना धरिकी कह वास्तव में उपवास ही व्रत जो उपवास व्रत कले निश्चित भाव मौन रहा जमी वक्ता जनक कहते काले उच्चारण कले कौन भूल कहीदेवी क्या भूल कहीदेवी तेणुक जो उपवास प्रभु दिवस रे निष्ठार सहित तो करवा क्या कि उच्च स्वर में कहानी भूल कहानी कह भूल चिंता करवानी ये हूँ व्रत वास्तव में व्रत पर हृदय को कष्ट न देवा एकादशी व्रत करे निश्चित भाव में ये भावना आपंकर रही प्रभु निश्चित कृपा मिल एकादशी व्रत करुं जगन्नाथ प्रति निश्चित भक्ति विश्वास रही आपणकर मत आई मानने ये लगुनि प्रभु जंजाल भितर तो ये घाटिल ये समय आउ अधा समय तुम भितर मत पगल कर दि तुम्हें मुझे पगल नहीं जाए बड़ दादा पगल नहीं खाली सब दौड़ था महाप्रभु दर्शन में आप पगल हो महाप्रभु क्षेत्र को आसवाक पगल हो प्रस्तुत अच्छा कहीं प्रभु को हृदय भल पाइल प्रभु छड़ा मत तो कहीं आउ किसी कौटी किसी संसार जुआड़े ना प्रभु छड़ा आ कि सब मिछ माय संसार से ही एक सत्य आई दुनिया माय संसार भितर गोटे सत्य महाप्रभु जगन्नाथ अनुभूति गोटे कहतु से सत्य ठाकुर बहुत दिन कथा माने जगन्नाथ जी गोटे मातृत्वर भावना जनक देहरे माने माने सृष्टि करती से दिन मुझे जानी माने पूरा जमी गोटे पिला को न पाइले माँ जमी व्याकुल हुए मुझे कहीं ठाकुर को जमी लगे मुझे गेल करुच्ची चुम्मा दौची मैंने जमी लगे मुझे मैंने रही पारे से जे पड़सा को कही कहली मत नहीं चल रथयात्रा को जी सी मत आने कि राग है जगन्नाथ राग है मुझी प्रभु मुझे मत हईरा करुँ एत मत सुई बसे दौन आउ मत नेलुनु बहुत कांदी मो स्वामी नथिले दिल्ली जाते आसिले कहले हाउ एत कांदु आ मु तुमको नहीं कि जी चल बहुत बाधा विघ्न सहित अवश्य से दिन आसिक पहुँचला
बड़वाणी छक ठाकुर अच्छा से बहुत चापाचापी भितर आसली आसिले गोटे बुढ़ा मऊसा मोर भेट हेले मैंने सब जगन्नाथ को भी पासीगढ़ से मऊसा को सेव करी मुझे मऊसा केमी बाहर मऊसा ने मऊसा पा दे मऊसा आशीर्वाद ही मत बहुत कम कला जहाद्वारा कि मुझे आसली बड़दाण्ड आसी आस बहुत दल चकुड़ा भितर बचिली तथा कह ठाकुर तू मत एत मानते परीक्षा नौ कि मुझे छाड़बीन जमी देने देखी लुगापटा भिड़िकी पूरा रथ उपर चढ़िली रथ उपर जो चढ़िली मैंने मुझे मो आगे कहीं ना मुझे पूरा बसी पड़ी बसी पड़े ठाकुर पाद तलू पूरा पलिगली ठाकुर को पूरा जिते नरम दिहर कि अगुर कपूर बास्ना पूरा बहुत समय मानते 15-20 मिनट पूरा बहुत मोड़ा घसा कली सर्वांग पूरा शरीर मोड़ा घसा कली तो ठाकुर को सेमती आसली फेर माँ से अनुरूप माँ को भी कली तो जगन्नाथ को जो अनि मुझे अथल सगर भितर मुझे ठाकुर पाखु जी केमी तथापि भिड़ी हो पशिली मुझे छोटा ता भितर पशिक आंठे आंठे जाए ठाकुर को पूरा माड़ बस पूरा मोड़ा घसा कर बापल धनल कहीक सुनाल कहीक जी घसा मोड़ा कली मानने मन पूरा मानते छाड़िया को आसी मोड़ा मोड़ा कर मो स्वामी की भी डाकी भितर पूरेली आम दुज स्वामी स्त्री बहुत समय तक ठाकुर को पूरा ये मानने ये कल तथापि मन मोर परिपूर्ण हो नए मुझे फेरी आसली मुझे कालिया कहीं मो मन तो कहीं जो स्वप्न गुरा मत देखु मतलब कहीं मनटा मोर परिपूर्ण होनी मत कहीं अबाग्या लगुच कौन कर फेरी जाऊँगी फेर आसली मुझे पूरा आसली आप विश्वास करेंगे ठाकुर आगे जमी लगे मुका सी मो आगे अच्छी मुझे पूरा धरिकी कुंडेगी जो चुमाटी गालेरे देखी मुझे चुमाटी ही ठाकुर गालेरे देखी मुझे आसली मो मन तापर शांत होगा गोटे माँ हृदय पूरा शांत हो गला दर्शन किए करने को इच्छा कर पदारबिंद को स्पर्श करने को इच्छा करें आपण कितु से पदारबिंद को सेवा करदे मोड़ा घोषा करदे ये भावना आपण रही रथ बंद हो गला आई चढ़ी पारे से ही मोर से ही जीवन शेष ये स्पर्श नहीं कि मुझे मत बहुत बहुत धन्यवाद देवी आपन को जय जगन्नाथ टीवी पक्ष गोटे पुस्तक प्रदान कर जय जगन्नाथ भक्तबंधु उपवास जी करती प्रभु जो भक्त जनक कहते भक्ता जनक कहते एकादशी व्रत एकादशी व्रत करने द्वारा ही से भगवान आनंद भगवान अनुभव पाते वास्तव ताहि सत्य प्रत्येक एकादशी करे करंतु नचे चारोटी बड़ एकादशी करे करंतु किंतु एकादशी व्रत को धारण कले कौन अनुभव करेंगे आपण ही जापर आसतु आहरी अनेक भक्त प्रखर खरारे मध्य प्रस्तुत अच्छा जय जगन्नाथ आपण का ना कौन मो ना निहरिका रथ कौट भुवनेश्वर आज टे खरा हो थंडा लगुच ना टे जोर खरा हो इच्छा बोध अच्छी खरार लोक कष्ट प्रभु केवे कष्ट को चाहती ना प्रभु सदा बेले कष्ट उद्धार करते तेणु जो खरा हो प्रभुंर सब इच्छा नुहे माया इच्छामय से नाई प्रभु के अनुभव कर आज्ञा अनुभव करी कौन ना मुसी बाउड़ मो सांग सहित रथयात्रा देखे कौन है जगन्नाथ को बहुत पाखर देखिली दिने रही सांग सहित चार पाँच थर आसली देखा चार पाँच थर आसली देखा देखा आसला मन जमा बुझे तापर दिन आम घर को गलु घर को गलापर से घर पहुँचिकी संध्या पंध्या देकी जगन्नाथ को प्रार्थना कला प्रतिच्छवि मुह मान दृश्य खाली देखाला खाली मनरे कहला रात बिछणा को गली भी सेमती मन पड़ा जो ठाकुर को भाविल मुझे प्रभु कहीं मत एम देखा दौमी मनरे कह आणुच तुम पाखे जब मत तुम छाड़िया इच्छा नाला आउ रखीदेन आउ दु तीन दिन मुझे रही जाती आउ कौन करी माया जंजाल भितर तो पड़ी आकुटिया आड़े स्वामी पिला समस्ते हईरा हे तेणुक पलि आसली आपंकर मो प्रति आशीर्वाद थब मानने भल पाइबा थब मुझे सप्ताह भितर जमी जाए आपन को दर्शन करी आो मनस्कामना पूर्ण हम मुझ तुमको मो मन दुख कथा कह जनईक आसमी एमती कौन ना संडे से बाबू कहल मुझे चल आज टे पूरी जा कहीं भारी मोर मन पड़ू जगन्नाथ कथा बिना रही होनी खाली कौ उठू बाबू कहे जा हम कह हाँ जी आठ आसलु आसला परे लाइन रे जो रहिलु कि खरा आ भिड़ प्रबल टिके डेरी हो गला आउ कष्ट भी होता है जगन्नाथ डाकिली कहली प्रभु एत बाटर धाईकी आसीजी आपन को दर्शन करी परिबिनी
ଏମିତି ଭାବି ଭାବିକି ଆସିଲି। ଆସିକି ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲି ଯେ ଏତେ ଭିଡ଼, ମୁଁ ଛୋଟ ଲୋକ ଆଉ ଭିତରକୁ ଭିଡ଼ ଭିତରକୁ ଆଉ ଯାଇପାରିଲିନି। ଗୋଟେ ଚୁପଚାପ ହେଇକି ଗୋଟେ କନେଷ୍ଟବଳ ପାଖରେ ଠିଆ ହେଇଗଲି। ସେ ସେଠୁ କହିଲା, ଭଉଣୀ ଆଉ ତମେ ଏମିତି ଥରୁଛ କାହିଁକି? ମୁଁ କହିଲି, ଏତେ ଜୋର ଭିଡ଼ ହେଇଛି ଯେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଆଉ ମୁଁ ତ ଛୋଟ ମଣିଷ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ଆଉ ଘରୁ କ'ଣ କରିକି ଆସିଛି? ଯଦି ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କରିବି, ଆଜି ମୁଁ ପୁରୀରୁ ଯିବିନି। ଏମିତି କହିକି ଭାବିକି ଠିଆ ହେଇଛି। ସେଠୁ ଜଣେ ବ୍ରାହ୍ମଣ ଲୋକ ଆସିଲେ, କହିଲେ, ମା ଆଉ ଏମିତି କାହିଁ ମନ ଦୁଃଖରେ ଠିଆ ହେଇଛ? ଆଉ ମନ କାହିଁ ଦୁଃଖ କରିଛ? ମୁଁ କହିଲି, ଆଉ କ'ଣ କରିବି ମଉସା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଥାନ୍ତି, ଆଉ ଦର୍ଶନ କରିପାରୁନି, ସେଥିପାଇଁ ମୋ ମନ ଦୁଃଖ ହେଉଛି। ଆଉ କେମିତି ଟିକେ ଯାଇକି ଦର୍ଶନ କରନ୍ତି, ଏତେ ଗହଳିରେ ତ ମୁଁ ଯାଇପାରୁନି କି ଆସିପାରୁନି, ଆଉ କ'ଣ କରିବି? ନା ଝିଅ ଯିବ? ମୁଁ କହିଲି, ହଁ ମଉସା ମୁଁ ଯିବି। ନା ହଉ ତାହେଲେ ମୋ ସାଙ୍ଗରେ ଆସ। ସେ ସେଠୁ ମୋ ହାତ ଧର ଦେଇକି ସାଇଡ଼୍ କରି କରିକି ନେଲେ। ନେଲା ପରେ ଫାର୍ଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କଲି, ଗୋଟା ମାନେ ଫାଳିକିଆ ଦର୍ଶନ କଲି। ମୁଁ କହିଲି, ନାଇଁ ମଉସା ଭଲକି ଦିଶୁନି, ନା ହଉ ତମେ ଟିକେ ଅପେକ୍ଷା କର, ଟିକେ ଲୋକ ଫାଙ୍କା ହେଇଯାଆନ୍ତୁ, ମୁଁ ତୁମକୁ ଚନ୍ଦନୀ ଅରଗଳି ପାଖକୁ ନେଇକିରି ସେଠି ଚଢ଼େଇକିରି ଦେଖେଇଦେବି। ଯାହା ସେଠୁ ସେ ମଉସା ନେଇକି ଦର୍ଶନ କରେଇଦେବି। ଫେରିଲା ବେଳକୁ ଆଉ ବାବୁକୁ ପୁଅକୁ ପାଇଲିନି। ପାଇଲିନି ଯେତେବେଳେ ମନ ଦୁଃଖ କାନ୍ଦି ପକାଉଛି, ମୋ ଠାକୁର ମୁଁ ତ କେଉଁଠୁ ଜାଣିନି, ଫୋନ୍ ନମ୍ବର୍ ଥୋଇ ଦେଇ ଆସିଲି, ଆଉ କେମିତି ତାଙ୍କୁ ପାଇବି? ଏମିତି ଚାହିଁ ଚାହିଁକି ଚାହିଁ ଚାହିଁକି ଅଳ୍ପ ବାଟ ଆସିଲା ବେଳକୁ ବାବୁ ଆଉ ପୁଅକିରି ହାତ ହଲେଇଲେ। ହାତ ହଲେଇଲା ପରେ ସେଠୁ ତାଙ୍କୁ ଦେଖା କଲୁ। ଆନନ୍ଦ ବଜାରରେ ଅବଢ଼ା ଖାଇକି ଠାକୁରଙ୍କୁ ମନ କଥା କହିକିରି ଗଲି। ଆଉ କ'ଣ, ଆଉ ଦିନେ ଏମିତି କ'ଣ ହେଇଛି, ଜୋର ବର୍ଷା ହେଉଛି, ପୁଅ ଆସିନି କଲେଜରୁ, ଡେରି ହେଇଗଲାଣି, ପୁଅର ଫୋନ୍ ସୁଇଚ୍ ହେବ, ଜୋର ବର୍ଷା ହେଉଛି, ଆଉ ଘରେ ବାବୁ ଲୋକ ନାହାନ୍ତି, ଗାଁକୁ ଯାଇଥିନି। ଜଗନ୍ନାଥଙ୍କୁ ଆଉ କ'ଣ କହିବି? ବୋଲି, ପ୍ରଭୁ କ'ଣ ହେଲା ଆମର ଗୋଟାଏ ବୋଲି ଛୁଆ, କେତେବେଳେ ଯାଏଁ ଆସିନି, ଚାରିଆଡ଼େ ଡ୍ରେନ୍ ମୁକୁଳା, ତା ବାବା ବି ଘରେ ନାହାନ୍ତି, ଆଉ ପୁଅର ବି ଫୋନ୍ ଲାଗୁନି, କ'ଣ କରିବି ପ୍ରଭୁ? ମୋତେ କାହିଁ ଏତେ ବିଚଳିତ କରୁଛ? କେମିତି ଟିକେ ସ୍ଥିର କରିଦିଅ, ଆଉ ମୁଁ ଆପଣଙ୍କୁ କେମିତି ଡାକେ? ମୁଁ ଜଗନ୍ନାଥଙ୍କୁ ସେ କେତେ କୋଟି ପ୍ରଣାମ କଲି। ମୁଁ କହିଲି, ପ୍ରଭୁ ଦୁନିଆରେ ତୁମେ ଏକା ସତ୍ୟ, ଆଉ ସବୁ ମିଥ୍ୟା। ସତ୍ୟରେ ତୁମେ ଦୁଃଖିତ, ଦୁଃଖ କଥା ବୁଝିପାର, ମନ କଥା ବି ବୁଝିପାର, ଏତିକି କହିକି ବିଦାୟ। ପ୍ରଭୁ ଦୁଃଖ କଥା ବୁଝନ୍ତି ଦୁଃଖୀଙ୍କର, ନାହିଁ ଏ ବିଶ୍ୱାସ ଏଠି ତ ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତ ଦୁଃଖକୁ ଲାଘବ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ହିଁ ଏଇ ଯେଉଁ ଅନୁଭବର କଥା ସେ ପ୍ରକାଶ କରୁଛନ୍ତି, ଯିଏ ଅନୁଭବ କରିଥାଏ ମହାପ୍ରଭୁଙ୍କୁ ସେ ଅନୁଭବର କଥା କହିଥାଏ, ପ୍ରକାଶ କରିଥାଏ, ସ୍ୱତଃ ତା'ର ହୃଦୟ ଭିତରେ ସେଇ କଥା ହିଁ ଆସିଥାଏ। ଏମିତି ଅନେକ ଘର ଭିତରେ ରହି ଗୃହିଣୀମାନେ ବା ମା'ମାନେ ଭଉଣୀମାନେ ସମସ୍ତେ ଯିଏ ପ୍ରଭୁଙ୍କ ପାଇଁ ଟିକିଏ ସମୟ ଦିଅନ୍ତି ବା ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ତାଙ୍କ କଥା ଚିନ୍ତା କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ସେ ଭକ୍ତି କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ମୋ ନାଁ ପ୍ରବୀଣା ସର, ପ୍ରବୀଣା ସର, ମୁଁ କଟକରୁ ଆସିଛି। କଟକରୁ ଆସିଛନ୍ତି, ଆଜି କେମିତି ଚିନ୍ତା କଲେ ଜଗନ୍ନାଥଙ୍କୁ ଯିବା ଦର୍ଶନ କରିବା? ମୁଁ ପ୍ରାୟ ଜଗନ୍ନାଥଙ୍କ ପାଖକୁ ଆସେ, କିନ୍ତୁ ଏବେ ଦିନେ ଚିନ୍ତା କରୁଥିଲି, ପ୍ରଭୁ କେତେ ଦିନ ହେଲା ଯାଇନି ଦର୍ଶନ କରିବା ପାଇଁ। ହଠାତ୍ ଆଜି ସକାଳେ ମୋର କାମ ସରିବା ପରେ ଇଚ୍ଛା ହେଲା ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ବହୁତ ଜଲ୍ଦି କାମ ସାରି ମୁଁ ଚିନ୍ତା ବି କରିନଥିଲି ମୁଁ ଆସିବି ବୋଲି, କେମିତି ଏଯାଏ ଆସିଛି ବି ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ମୋର ବିଶ୍ୱାସ, ମୋର ଯେବେ ଇଚ୍ଛା ହୁଏ ଠାକୁରଙ୍କର ଡୋର ଲାଗେ, ଆଉ ମୁଁ ଆପେ ଆପେ ପଳେଇ ଆସେ। ମୋର କିଛି ଆସିବା ପାଇଁ ଏମିତି ଚିନ୍ତା ନ କରିଥିଲେ ବି କେମିତି ଟାଣି ହେଇକି ମୁଁ ଆସେ। ଖାଲି ଜଗନ୍ନାଥଙ୍କୁ ଏତିକି ଜଣାଏ, ପ୍ରଭୁ ଟିକେ ନିଅ ପାଖକୁ ଦର୍ଶନ କରିବି। ପ୍ରଭୁଙ୍କୁ ଯେତେବେଳେ ଜଣାନ୍ତି, ପ୍ରଭୁଙ୍କ ପାଖକୁ ଆଣିବାକୁ ପ୍ରଭୁ ଆପଣଙ୍କୁ ନେଇ ଆସନ୍ତି। କେବେ ବି ନିରାଶ କରିନାହାନ୍ତି, ଦର୍ଶନରୁ ବଞ୍ଚିତ ଆପଣଙ୍କୁ କରିନାହାନ୍ତି। ପୁରୀକି କେତେ ଥର ଆପଣ ଏମିତି ଆସୁଛନ୍ତି ବର୍ଷକୁ? ମୁଁ ବର୍ଷକୁ 4-5 ଥର ଆସେ। ଭଗବାନ ତ ଆମକୁ ଏମିତି ଜଞ୍ଜାଳରେ ରଖିଛନ୍ତି, ସେଥିରୁ ମୁକ୍ତି ଆମେ ପାଉନୁ ଜମା, କିନ୍ତୁ ମନେ ମନେ ଠାକୁରଙ୍କୁ ଯେବେ ବି ଜଣେଇଛି ପ୍ରଭୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା, ଭଗବାନ ନିଶ୍ଚୟ ମୋତେ ଟାଣିକି ଆଣିଛନ୍ତି। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦର୍ଶନ କରିଦିଅନ୍ତି, ସେ ଦର୍ଶନର ଅନୁଭବ ସମସ୍ତେ ଭକ୍ତମାନେ ପାଇଥାନ୍ତି। ତାଙ୍କର ମୁଖାରବିନ୍ଦରୁ, ତାଙ୍କର ଅଧରରୁ, ତାଙ୍କର ଶ୍ରୀଭୁଜରୁ, ଆଉ ସେ ବିଗ୍ରହଙ୍କୁ ଦେଖିଲେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ଅନୁଭବ ଭକ୍ତମାନଙ୍କ ହୃଦୟରେ ଦେଇଥାନ୍ତି। ଆପଣ ସେମିତି କେବେ ପାଇଛନ୍ତି? ଆଜ୍ଞା, ଠାକୁରଙ୍କର ଅନୁଭୂତି ବହୁତ କହିଲେ ସରିବନି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ହେଲା ମୁଁ ଯେବେ ଛୋଟ ହୋଇଥିଲି, ବହୁତ ଦିନର କଥା ହେଲାଣି, ମୋ ବାପା, ଆମ ପରିବାର, ଆମ ପାଖ ପଡ଼ୋଶୀ ସବୁ ଆସିଥିଲୁ। ସେତେବେଳେ ଠାକୁରଙ୍କ ଗମ୍ଭୀର ଭିତରକୁ ଦର୍ଶନ କରିବାକୁ ବି ଛାଡ଼ୁଥିଲେ, ବର୍ତ୍ତମାନ ଭଳି ଏତେ ଆକଟ ନଥିଲା, ଯାଇଥିଲେ। ମୁଁ ଛୋଟଟେ ହୋଇଥାଏ, ମୋ ଜେଜେମା ମୋତେ ଯେତେବେଳେ ଭିତରକୁ ନେଲେ, ମୁଁ ସେ ଗହଳିରେ ଅଣନିଶ୍ୱାସ ହୋଇଗଲି, ଆଉ ଜେଜେମାର ହାତ ଛାଡ଼ିକି ଚାଲି ଆସିଲି। ମୋ ବାପା ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ, ସିଏ ବହୁତ ଖୋଜାଖୋଜି କଲେ, 5-7 ବର୍ଷର ହୋଇଥାଏ ମୁଁ, ଜମା ପାଇଲେନି।
ବଡ଼ଦାଣ୍ଡକୁ ଆସିଲେ ସବୁଠି ଖୋଜିଲେ। ସେ ସେତେବେଳକୁ ପୁରା ମନରେ ମାନେ ବହୁତ ଭାବିଲେ ଯେ ଆଉ ମୁଁ ମିଳିବ, ଏଇ ଗହଳିରେ ସେ ଝିଅକୁ ପାଇବା ବହୁତ ଅସମ୍ଭବ। ସେଇ ସମୟରେ ଛୋଟ ଛୋଟ ଦୁଇଟା ଝିଅ ଆସିଲେ, ଆସିକି ମଉସା କାହାକୁ ଖୋଜୁଛନ୍ତି। ସେଠୁ ବାପା କହିଲେ ଛୋଟ ଛୋଟ ଛୁଆ ଦୁଇଟା ସେମାନେ ବୋଧେ କିଛି ଜାଣିନାହାନ୍ତି, ତାଙ୍କୁ ଅଣଦେଖା କଲେ। ପୁଣି ଆସିକି ସେମାନେ ପଚାରିଲେ ମଉସା ଆପଣ କାହାକୁ ଖୋଜୁଛନ୍ତି? ନା ରେ ମା, ତୁ କ'ଣ ଦେଖିଛୁ ମୋର ଗୋଟେ ଝିଅଟେ ହଜିଯାଇଛି, ତୁ ଜାଣିଛୁ? ନା ମଉସା ଆମେ ଖୋଜିକି ଆଣିଦେବୁ। ବାପା ବିଶ୍ୱାସ କଲେନି, ପୁରୀ ଭଳିଆ ଜାଗା ଛୋଟ ଛୋଟ ଦୁଇଟା ଝିଅ, ସେମାନେ ମୋ ଝିଅକୁ କେମିତି ଚିହ୍ନିବେ ଆଣିବେ? କିନ୍ତୁ ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ, ସେ କେବେ ବି ଭାବିଥିଲେ ମୁଁ ଫେରିବିନି। ଠିକ୍ ଅଳ୍ପ ସମୟ ପରେ ସେ ଝିଅ ଦୁଇ ଜଣ ମୋତେ ଧରିକି ଆସିଲେ, ଆସିକି ଡାକିଲେ, ଫୁଣି ଡାକିଲେ, ବାପାଙ୍କ ଡ୍ରେସ୍କୁ ଟାଣିଲେ। ମଉସା ଦେଖିଲେ ଇଏ ଆପଣଙ୍କ ଝିଅ? ବାପା ମୋତେ ଦେଖି ପୁରା କାନ୍ଦି ପକେଇଲେଣି ସେତେବେଳକୁ। ସେଠୁ କହିଲେ ଆରେ ମା, ତୁମେ ପାଇଲ କେମିତି ତାକୁ? ନା ମା ମଉସା, ସେ ଝିଅ ଖେଳୁଥିଲା, ଆମେ ତାକୁ ନେଇକି ଆସିଛୁ। ବାପା ମୋତେ ଧରିକି ଏମିତି ଅନେଇଲା ବେଳକୁ ଟିକେ ସମୟ ଆଉ ସେ ଝିଅକୁ କେଉଁଠି ବି ପାଇଲେନି, ସେ ଦୁଇ ଜଣ ଝିଅକୁ। ସେ ଟିକେ ସମୟ ପାଇଁ ବି ଚିନ୍ତା କଲେ ମୁଁ ଭାବିପାରିଲିନି, ଜଣେ କଳା ଆଉ ଜଣେ ଧଳା, ପୁରୀ ଭଳିଆ ଜାଗାରେ ଏ ଅଚିହ୍ନା ଝିଅ ଦୁଇ ଜଣ ମୋ ଝିଅକୁ କେମିତି ଚିହ୍ନିଲେ? ସେ ନିଜେ ନିଜେ ଅନୁଭବ କଲେ ଯେ ସେମାନେ କିଏ, କିନ୍ତୁ ସେତେବେଳକୁ ଆଉ କେଉଁଠି ଖୋଜିଲେ ବି ତାଙ୍କୁ ପାଇଲେନି। ବାପା ସଦାବେଳେ କୁହନ୍ତି ଯେ ଜଗନ୍ନାଥ, ଆମେ ତ ଜଗନ୍ନାଥଙ୍କୁ କେବେ ଦେଖିପାରିବାନି, କିନ୍ତୁ ସେ ଝିଅକୁ ଦେଖିକି ସାଙ୍ଗେ ସାଙ୍ଗେ ବି ମୁଁ ଅନୁଭବ କରିପାରିଲିନି ଯେ ପ୍ରଭୁ ମାୟା ତାଙ୍କ ଲୀଳା ସେଇଟା, ସେ କେବେ ବି ଭକ୍ତକୁ ନିରାଶ କରନ୍ତିନି, ଦୁଃଖ ଦିଅନ୍ତିନି, ଆଉ ବିପଦ ସମୟରେ ସଦାବେଳେ ସେ ଥାଆନ୍ତି। ସିଏ ସବୁବେଳେ ସେଇ କଥାଟି କୁହନ୍ତି ଯେ ତୋ ଦେଇ ହଉ ମୁଁ ଭଗବାନଙ୍କର କିଛିଟା ଆଶୀର୍ବାଦ ପାଇଲି। ବାପାଙ୍କର ଅନୁଭବ, ଆପଣଙ୍କର ଅନୁଭବ, ସୁନ୍ଦର ଅନୁଭବଟିଏ କହିଲେ। ଯେତେବେଳେ ଆପଣ କହୁଛନ୍ତି ଜଗନ୍ନାଥଙ୍କର କଥା, ଲୀଳାର କଥା, ମହାପ୍ରଭୁ ଏମିତି କ୍ଷେତ୍ର ମଧ୍ୟରେ ପ୍ରତ୍ୟେକଙ୍କୁ ସିଏ ଦେଇଥାନ୍ତି ଅନୁଭବ। ଛୋଟ ପିଲାବେଳର କଥା ଆପଣ ମନେ ରଖିଛନ୍ତି, ସେଇଦିନଠୁ ଆପଣ କ'ଣ ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥଙ୍କର ଭାବଧାରା ପ୍ରତି ଗୋଟେ ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଛନ୍ତି? ଆମେ ତ ସେତେ ବଡ଼ ଭକ୍ତ ନୁହଁ, କିନ୍ତୁ ଜୀବନରେ ମରିବା ଯାଏଁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ, ପ୍ରଭୁ ମରିବା ପୂର୍ବରୁ ଥରେ ବି ହଉ ଚର୍ମ ଚକ୍ଷୁରେ ତୁମକୁ ଦେଖିବି, ଆଉ ମୋର କିଛି ଦରକାର ନାହିଁ। ଆମକୁ ସବୁ ସମସ୍ତେ ତ ଭଗବାନଙ୍କଠୁ ଏହି ଆଶାଟା ରଖନ୍ତି ଯେ ଆମେ ଚର୍ମଚକ୍ଷୁରେ କେମିତି ତୁମ ଦର୍ଶନ ପାଉ। ଯଦି ଭଗବାନ ଏତିକି ହିଁ ସବୁ ଲୋକଙ୍କୁ ଦୟା କରନ୍ତେ, ଏ ମଣିଷ ଜନ୍ମଟା ସାର୍ଥକ ହେଇଯାଆନ୍ତା ଆମର। ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ତାହା ହିଁ କରୁଛନ୍ତି ସମସ୍ତେ। ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ କୃପା କରି ଅନୁଭବ ସାନ୍ନିଧ୍ୟ କୃପା ପ୍ରାପ୍ତି ହେଉଛନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କର ଦର୍ଶନ ସହିତ କୃପା ଲାଭ ପିଲାବେଳୁ ପାଇଛନ୍ତି, ତେଣୁ ଏ କ୍ଷେତ୍ରକୁ ଆସିବାକୁ ଆପଣ ଏବେ ବି ମନ ଭିତରେ ରଖିଛନ୍ତି ଏବଂ ଦର୍ଶନର ଅଭିଳାଷ ବି ରଖିଛନ୍ତି, ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେହି ଭକ୍ତମାନେ ହିଁ ମହାପ୍ରଭୁଙ୍କର ଦର୍ଶନର ପ୍ରତି ଯେତେବେଳେ ଆକୃଷ୍ଟ ହୁଅନ୍ତି, ଅଭିଳାଷ ରଖନ୍ତି, ଉତ୍କଣ୍ଠା ବଢ଼େ, କ୍ଷେତ୍ରକୁ ଆସିଯାଆନ୍ତି। ଏ କ୍ଷେତ୍ରକୁ ଆସିଲେ ସଦା ସର୍ବଦା ନାମ କୀର୍ତ୍ତନ ବା ଦେବବାଦ୍ୟ ସହିତ ସଂକୀର୍ତ୍ତନ ମଣ୍ଡଳୀ ପରିକ୍ରମା କରୁଥିବେ। ସେହି ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୁମାର୍ଗ ବା ପ୍ରଭୁଙ୍କୁ ଦର୍ଶନ କରିବାର ଭକ୍ତିର ମାର୍ଗ, ଏହି କୀର୍ତ୍ତନ ମଣ୍ଡଳୀକି ଦେଖିଥିଲେ ଆପେ ଆପେ ଭକ୍ତଙ୍କର ଆସିଥାଏ। ଆସନ୍ତୁ, ସେହି ଭକ୍ତଙ୍କ ପାଇଁ ଆଜି ଭଗବାନ ପ୍ରତ୍ୟେକ ଲୀଳାକୁ କରୁଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କ? ମୋ ନାଁ ହେଉଛି ପୁଷ୍ପଲତା ମହାପାତ୍ର, ମୁଁ ହେଉଛି ଆସି ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀରୁ। ଖୋର୍ଦ୍ଧାରୁ ଆସିଛନ୍ତି ଆପଣ? ଗୋଟେ କ'ଣ ଆଇ କାର୍ଡ଼ ପକେଇଛନ୍ତି, ହଳଦିଆ ବସ୍ତ୍ର କରିବାକୁ ଆସିଥିଲେ। ମୁଁ ଯେହେତୁ ଠାକୁରଙ୍କ ଅନୁଭୂତି ଏବେ ଅଙ୍ଗେ ଅଙ୍ଗେ ଲିଭେ ଅଙ୍ଗେ ଅଙ୍ଗେ ଲିଭେଇଛି, ତେଣୁ ମୁଁ ବି କହିଲି ମୁଁ ସେମାନଙ୍କ ସାଙ୍ଗରେ ଟିକେ ଯିବି। ଆପଣ ଅନୁଭୂତି ନାମକୁ ଛାଡ଼ି ଅନୁଭୂତି ପାଇଁ ପଳେଇ ଆସିଲେ, ଅଙ୍ଗେ ଲିଭେଇଥିବା ଅନୁଭବ କଥା କହିବେ, କ'ଣ ଆପଣ ଅଙ୍ଗେ ଲିଭେଇଛନ୍ତି, ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି? ଆଜ୍ଞା, ସମସ୍ତେ ଏମିତି କ୍ୟାମେରା ଆଗରେ ଅନୁଭୂତି କୁହନ୍ତି, ମୁଁ କିନ୍ତୁ ଭାବେ ସତରେ ଜଗନ୍ନାଥଙ୍କ ସମସ୍ତଙ୍କୁ ଏମିତି ରକ୍ଷା କରୁଛନ୍ତି ନା, ଏମିତି ସମସ୍ତେ ଗୋଟେ ଗୋଟେ ମନଗଢ଼ା କାହାଣୀ କହୁଛନ୍ତି, ଏମିତି ଭାବୁଥେ ହଠାତ୍ ଏବେ ଆର ଏଇ 13 ତାରିଖ ଦିନ, ଏଇ 13 ତାରିଖକୁ ଆଜ୍ଞା ହେବ ଯେଉଁ 2 ମାସ ଖଣ୍ଡେ, 2 ମାସ ତ ମୋ ସ୍ୱାମୀଙ୍କର ହଠାତ୍ 3 ରାତିରୁ ପ୍ରସାଦ ବନ୍ଦ ହେଇଗଲା। ଆମେ ଜାଣିନଥିଲୁ ତାଙ୍କର ବେମାରଟା ଭିତରେ ରହିଗଲାଣି 17-18 ବର୍ଷର ବେମାର ବୋଲି, ସେ ତ ଖାଆନ୍ତି ପିଅନ୍ତି ସବୁ କରନ୍ତି। ତା'ପରେ ହେଠୁ ସେ ମୋତେ କହିଲା ଆରେ ମୋର ପ୍ରସାଦଟା ବନ୍ଦ ହେଇଗଲାଣି। ମୁଁ କହିଲି କେତେବେଳୁ? କହିଲେ 3:30 ରାତିରୁ। ମୁଁ କହିଲି
ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ଖୋର୍ଦ୍ଧା ନେଇକି ପଳେଇ ଆଇଲି। ଖୋର୍ଦ୍ଧାରେ ପ୍ରସାରଣଳୀ ଲଗେଇଦେଲି। ତାପରେ କହିଲି ଜଗନ୍ନାଥ ମୁଁ ଯଦି କହୁଥିଲି ଅନୁଭୂତି କହିବି ବୋଲି ମୋତେ ତାହେଲେ ସେଇ ଅନୁଭୂତି କହିବାକୁ ପଡ଼ିବ ନା କ'ଣ ଆପଣଙ୍କର। ଏବେ ମୁଁ ଆଣିକି ଆସିଛି, ମୁଁ ଆପଣଙ୍କ ଆଗରେ ପକେଇଦେଲି। ଆପଣ ରଖିଲେ ଭଲ, ମାରିଲେ ବି ଭଲ। ଡାକ୍ତର ଯେତେବେଳେ ତାଙ୍କୁ ପରୀକ୍ଷା କଲେ ସେ ଅଲରେଡ଼ି ସାର୍ କହିଦେଲେ ଯେ ଇଏ କ୍ୟାନ୍ସର ହେଇଯାଇଛି। ତାପରେ ମୁଁ କହିଲି ହେ ପ୍ରଭୁ ତମେ ହିଁ ରଖ, ମୁଁ ତମ ପାଦ ତଳେ ଆଜି ପକେଇଦେଲି କହିକି। ତାପରେ ସାଙ୍ଗେ ସାଙ୍ଗେ 6 ନମ୍ବର ଆଣିକି ଆସିଲି, ବ୍ଲୁ ହୁଇଲ୍ କି ଆଣିକି ଆସିଲି। ବ୍ଲୁ ହୁଇଲ୍ରୁ ଏଠୁ ନେଇକି ଗଲି ନିଗମକୁ, ନିଗମରେ ଛାଡ଼ିଦେଇ ମୋ ଭାଇ ପାଖରେ। ମୁଁ ସେଇଦିନ ରାତି 11ଟାରେ ଯାଇକି ଗେଡ଼ିଆପଲ୍ଲୀରେ ପହଞ୍ଚିଲି। ଗେଡ଼ିଆପଲ୍ଲୀରେ ପହଞ୍ଚିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ଟି ଖୋଲିଲି। ସାରା ରାତି ଜଗନ୍ନାଥକୁ ଡାକୁଥାଏ ହେ ପ୍ରଭୁ ତମେ ହିଁ ରକ୍ଷା କର, ମୁଁ ତମରି ପାଦ ତଳେ ପକେଇ ଦେଇଛି, ତମେ ହିଁ ମୋ ଶଙ୍ଖଚିନ୍ଦ୍ରକୁ ରକ୍ଷା କର, ଏମିତି ଡାକୁଥାଏ। ତାପରେ ତା ଭିତରେ ମୋତେ 3:30 ରାତି ଟିକେ ଆଖି ଲାଗିଯାଇଛି। ତାପରେ ଜଗନ୍ନାଥ ଆସିକି ମୋ ମୁଣ୍ଡ ଉପରେ ବସି ମୋ ମୁଣ୍ଡକୁ ଆଉଁସି ଦେଲେ, କହିଲେ ମା ତୋର କିଛି ହେବନି, ତୁ ଯା ଦେଖିବୁ ତୋ ରିପୋର୍ଟ ଠିକ୍ ଆସିବ। ତାପରେ ମୁଁ ଆସିଲି, ତା ବାସି ଦିନ କାହା କଥା ନ ଶୁଣି ମୁଁ ସିଧା ପଳେଇ ଆସିଲି ମେଡ଼ିକାଲ। ଆସିଲା ପରେ ରିପୋର୍ଟ 7:30 ଟିକେ ଆସିଲା, ମୁଁ ଏମିତି ବସିଥାଏ, ଠାକୁରଙ୍କୁ ଡାକୁଥାଏ, ସାର କ୍ୟାନ୍ସରରୁ ମୋ ରିପୋର୍ଟ ପୁରା ଭଲ ପଳେଇ ଆସିଲା। ମୁଁ ସେଇଦିନ ଭାବିଲି ପ୍ରଭୁ 2 ମାସ ତ ହେଇନି ଏମାନେ ଯେତେବେଳେ ବାହାରିଲେ ସବୁ। ମୁଁ କହିଲି ନା ମୁଁ ବି ଜଗନ୍ନାଥଙ୍କ ବାହାକୁ ଯିବି, ସକାଳୁ କାଲିଠୁ ଖାଇନି କିଛି। ମୁଁ କହିଲି ଠାକୁରଙ୍କୁ ଯାଇ ଦେଖିବି, ଏ କଥା ବି ଗୁହାରି କରିବି, ସମସ୍ତଙ୍କୁ ବି କହିବି ହେ ପ୍ରଭୁ ସମସ୍ତଙ୍କୁ ଠାକୁର ରଖିବେ। ଜଗନ୍ନାଥ ଜଗତର ନାଥ ଯେହେତୁ ରଖିବାଟା ନିଶ୍ଚିତ, ସିଏ ମରଣ ମୁହଁରୁ ସାର ସିଏ ବଞ୍ଚେଇ ହିଁ ଆଣିଲେ ମୋ ସ୍ୱାମୀକି, କିଏ ଆଉ ରଖିଥାନ୍ତା। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ମୁଁ ବିଶ୍ୱାସ କରେନି ସ୍ୱାମୀ ପୁରା ଭଲ ହେଇଗଲେ ମୋ ପ୍ରଭୁ ଠାକୁର। ମୋ ସ୍ୱାମୀକି ମୁଁ କହିଲି ପ୍ରଭୁ ଆପଣ ହିଁ ଜୀବନଦାନ ଦେଲେ ତାଙ୍କୁ। ଆପଣ ବିଶ୍ୱାସ କରୁନଥିଲେ ଜଗନ୍ନାଥ? କହେ ଏମାନେ ସବୁ ମନଗଢ଼ା କଥା କହନ୍ତି, କିନ୍ତୁ ମୋତେ ଏଇଗୋଟା ଠାକୁର ଦେଲେ ଯେ ଏଇ ଅଙ୍ଗରେ ଲିଭଉ, ମୋ ଅନୁଭୂତି କହୁ, ମୁଁ ପ୍ରକୃତରେ ରଖିପାରେ ନା ନ ଖାଏ। ମୁଁ ସେଇଦିନ ତାଙ୍କ ପାଦ ତଳେ ଶରଣ ଯାଇଛି। ପାଦ ତଳେ ଶରଣ ଯାଇନାହାନ୍ତି, ସଦା ସର୍ବଦା ନାମ କୀର୍ତ୍ତନ ସଂକୀର୍ତ୍ତନରେ ରହିବା ପାଇଁ ଆପଣ ମୋତେ ସମର୍ପି ଯାଇ ନେଇଗଲି। ହଁ ହଁ ନେଇଗଲି, ନିଷ୍ପତ୍ତି ନେଲି। ସେଇଦିନଠୁ ଆଇଁଷ ଫାଇଁଷ ସବୁ ଛାଡ଼ିଦେଲି, ମୁଁ ଗଲି ଆଜିଠୁ ତମରି ନାଁ ହିଁ କୀର୍ତ୍ତନ କରିବି ଯେଉଁଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି। ସ୍ୱାମୀଙ୍କର ଅବସ୍ଥା ହେଲେ କେମିତି ଅଛି? ସାରେ ପୁରା ସୁସ୍ଥ, ଖାଇ ପିଇ ଏବେ ଦୋକାନ ବି ସେ ଖୋଲିଲେଣି। ପ୍ରଭୁ କରନ୍ତୁ ସେମିତି ସୁସ୍ଥ ରଖି ଆପଣଙ୍କ ପରିବାର ପ୍ରତି କୃପା କରୁଥାନ୍ତୁ। ନାମ କୀର୍ତ୍ତନରେ ଆପଣ ସେମିତି ସଦା ସର୍ବଦା ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲକୁ ବି ଧନ୍ୟବାଦ ଦେଉଛି, ସୀତାରାମ ସାର୍ଙ୍କୁ ବି ମୋର 100 ପ୍ରଣାମ, କାହିଁକିନା ତାଙ୍କର ଏଇଭଳିଆ ନଥିଲେ ଆମେ କିଛି ବି କହି ହିଁ ପାରନ୍ତୁନି। ଆଜି ମୁଁ କେତେ ଦୂର ଧାଇଁ ନେଇ ସିଆଡ଼ୁ ଅପେକ୍ଷା କରି ଗୋଡ଼ ପଡ଼ିଯାଉଛି, ମୁଁ ସେଇଥିରେ ବି କହୁଛି କେଉଁଠି ହେଉଛି ମୁଁ ଟିକେ ହେଲେ କହନ୍ତି, କେଉଁଠି ହେଉଛି କେଉଁଠି ହେଉଛି ଭାବୁ ଭାବୁକା ସାର୍ଙ୍କୁ ଦେଖିଲି। ତାପରେ ମୁଁ ସିଧା ସେଇ ନାମ ଛାଡ଼ି କହିଲି ପ୍ରଭୁ ଆପଣଙ୍କ ପାଖକୁ ପଛରେ ଯିବି, କିନ୍ତୁ ଆପଣଙ୍କ କଥା ମୋତେ ଯାହା ଦେଇଛନ୍ତି ମୁଁ ଆଜି ସେମାନଙ୍କ ସମସ୍ତଙ୍କ ଆଗରେ କହିବି। ସମସ୍ତଙ୍କୁ ବି ମୁଁ ଅନୁରୋଧ କହୁଛି ଜଗନ୍ନାଥଙ୍କୁ ଡାକନ୍ତୁ, କିନ୍ତୁ କିଛି ଧନ ଜନ କିଛି ଦରକାର ନାହିଁ, ନିଜେ ସମର୍ପଣ ହେଇଯିବା। ଧନ୍ୟବାଦ ଦେବୀ, ସମର୍ପଣ ହେଲେ ହିଁ ପ୍ରଭୁଙ୍କୁ ପାଇବା। ପ୍ରଥମରୁ ଆସି କହିଥିଲେ ଅଙ୍ଗେ ଲିଭିବା କଥା ମୁଁ କହିବି ପ୍ରଭୁଙ୍କ ସିଂହଦ୍ୱାରରେ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ସେମିତି ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କୁ ନିତ୍ୟ ନିରନ୍ତର ତାଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାନ୍ତି। ଜୟ ଜଗନ୍ନାଥ, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିନଥାନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରିନଥାନ୍ତି, ଯେତେବେଳେ ପ୍ରଭୁ ନିଜେ ପରୀକ୍ଷାରେ ପକାନ୍ତି ସେତିକି ବେଳେ ପ୍ରଭୁ ନିଶ୍ଚିତ ଭାବରେ